ପୁଅ କିଛି ଶାସ୍ତ୍ର ପୁରାଣ ପଢାପଢି କରୁଛ? ଆଜ୍ଞା। ପଢାପଢି କର କେତେବେଳେ? ପଢାପଢି କରେ ହଷ୍ଟେଲରେ, ସନ୍ଧ୍ୟାବେଳେ ଗୀତା ଟିକେ ପଢେ, ଦୁର୍ଗା ସପ୍ତସତୀ ଇତ୍ୟାଦି ପଢେ। ଦୁର୍ଗା ସପ୍ତସତୀ ପଢ? ଆଜ୍ଞା। ଆରେ ବାହ, ବହୁତ ବଢିଆ ବହୁତ ବଢିଆ। କିଚକକୁ ନାଟ ମନ୍ଦିରରେ ଭୀମବଦ୍ଧ କଲେ, ବାମା ନୁହେଁ ବାମ ବୋଲି ଗର୍ଜିଲା କିଚକ, ପ୍ରଭଞ୍ଜନ ପ୍ରହାରରେ ଯଶ ନେ କିଚକ। କିଚକ ଲୋଲୁପ ଦୃଷ୍ଟି ପକେଇଲା ଦ୍ରୌପଦୀଙ୍କ ଉପରେ, ପାପ ଆଶା ଚରିତାର୍ଥ କରିବା ପାଇଁ ଦ୍ରୌପଦୀଙ୍କ ପାଖକୁ ଗୋଟେ ଦାସୀ ପଠେଇଲା, କହିଲା ଯା ଦ୍ରୌପଦୀ କହିବୁ ମୁଁ କିଚକ, ମୁଁ ଚାହୁଁଛି ସିଏ ମୋର ସ୍ତ୍ରୀ ହଉ। ତ ଦ୍ରୌପଦୀ ଚିନ୍ତା କଲେ କେଡ଼େ ବଡ଼ ସାହସ, ଆର ସିଂହ ଭଳିଆ ପାଞ୍ଚଟା ସ୍ୱାମୀ ମୋର ଥାଉଁ ଥାଉଁ, ଇଏ ଶୃଗାଳ କହୁଛି ମୋ ସ୍ୱାମୀ ହବ, ତଥାପି ଆଶ୍ରୟ ତ ନେଇଛନ୍ତି ନା, ଏଠି ଆଉ ଉପାୟ କିଛି ନାହିଁ। ଯୁଧିଷ୍ଠିର କଙ୍କ ରୂପରେ ଥିଲେ, କହିଦେଲେ ଏ ରାଜ୍ୟରେ ନାହିଁ ତୋର ଆନ ପ୍ରତିକାର, ଦ୍ୱିତୀୟ ସ୍ୱାମୀଙ୍କୁ ଭଜ ଏ ଆମ୍ଭ ବିଚାର। ଦ୍ୱିତୀୟ ସ୍ୱାମୀ ଅର୍ଥ ଭୀମ। ଦ୍ରୌପଦୀ ଭୀମଙ୍କ ପାଖରେ ପହଞ୍ଚିଲେ, କହିଲେ କାହିଁକି, ମାନେ ଗୋଟେ ବଢ଼ିଆ ପଦ ଏଠି, ଭୀମ ଶୋଇଛନ୍ତି, ରୋଷେଇଆ ଭାବରେ ଭୀମ ଅଛନ୍ତି ନା ସୁପକାର, ଶୋଇଛନ୍ତି, ତାଙ୍କ ନିଶ୍ୱାସ ଘୁଙ୍ଗୁଡ଼ିରେ ସେ ଚାଳଟା ଉଠବଡ଼ ହେଉଥାଏ, ଏଡ଼ ଯେଉଁ ନିଶ୍ୱାସ ନେଉଥାନ୍ତି। ଦ୍ରୌପଦୀ ଯାଇକି ପହଞ୍ଚିଗଲେ, ସ୍ୱାମୀ ପାଦ ତଳେ ସ୍ତ୍ରୀ ବସି ତାଙ୍କ ପାଦରେ ହାତ ଦୁଇଟାକୁ ପକେଇଲା। ଭୀମ ଠୁ ଅନ୍ଧାରିଆ କହୁଛି କିଏ? ଦ୍ରୌପଦୀ କହିଲା, କହିଲା କାହିଁକି ଚିହ୍ନିବ ନାଥ ଦାସୀ ଅଭାଗିନୀ, ସହଜେ ସନ୍ତତ ସେତ ବିପଦ ଭୋଗିନୀ। ଦ୍ରୌପଦୀ କହିଲେ, କମଳିନୀ କପାଳରେ ଆଣିଛି ଲେଖାଇ, ସନ୍ତତ ଦୀରଦ ପଦେ ମନ୍ଥି ହେବା ପାଇଁ। ପଦ ଗୁଡ଼ା ଶୁଣିଛନ୍ତି? କମଳିନୀ ମାନେ ପଦ୍ମ, ପଦ୍ମ ଏତେ କୋମଳ କିନ୍ତୁ ତା କପାଳରେ ଏମିତି ଲେଖା ହେଇଛି ଦୀରଦ, ମାନେ ହାତୀ ପଦ୍ମ ବନକୁ ଦଳନ କରିବ, ନହେଲେ ଭଅଁର ଦଳନ କରିବ, ଭଅଁର ନହେଲେ ତାଙ୍କ ମଧୁ ସୁଶୋଷଣ କରିବ। ତେଣୁ କିଚକ ପାପ ଆଶା କରିଛି। ଭୀମ କହିଲା, କେମନ୍ତ ତୁ ଗୋଟେ କାମ କର, ନା କ'ଣ ନା, ତାଙ୍କୁ କହିଦେ ରାତିରେ ନାଟ ମନ୍ଦିରକୁ ସିଏ ଆସୁ, ତୁ ଥିବୁ ବୋଲି କହିଦେ। କହିଲେ ଠିକ୍ ଅଛି। ଇଏ ସଙ୍କେତ ଦେଇଦେଲେ କିଏ? ଦ୍ରୌପଦୀ। କହିଲେ ଆଜି ରାତିରେ ନାଟ ମନ୍ଦିରକୁ ଆସିବ, ମୁଁ ସେଇଠି ଥିବି, ସେଇଠି ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ। ସେଇ ସମୟ ତକ କିଚକର କେମିତି ବିତିଛି, ମାନେ ରାତି ହେଲେ ନାଟ ମନ୍ଦିରରେ ଦ୍ରୌପଦୀ ଏତେ ଆଶା କରିଛି ନା, ତେଣୁ ଯେତେବେଳେ ସନ୍ଧ୍ୟାଟା ହେଲେ ସିନା ଇଏ ରାତି ହେଲେ ଯିବ, ସନ୍ଧ୍ୟାଟା ଜଲ୍ଦି ହଉନି। ଇଏ ସୂର୍ଯ୍ୟଙ୍କୁ ଅନେଇକି କିଚକ କହୁଛି, ବୁଝିଲ ନା ସୂର୍ଯ୍ୟ ଦେବତା, ତମକୁ ଯଦି ମୁଁ ପାଖରେ ପାଆନ୍ତି, ତମକୁ ଟାଣି ଆଣିକି ମୋଡ଼ିକି ପାଣି ଭିତରେ ଭର୍ତ୍ତି କରିଦିଅନ୍ତି, ତମେ ଜଲ୍ଦି କାହିଁକି ଅସ୍ତ ହଉନ। ବଢ଼ିଆ କଥା ସେଠି ଲେଖା ହେଇଛି, ଗଙ୍ଗାଧର ମେହେର ଲେଖିଛନ୍ତି କିଚକ ବଧରେ, ବଢ଼ିଆ ବଢ଼ିଆ କଥା। ଯାହା ହଉନା, କାହିଁକି ସନ୍ଧ୍ୟା ହେଲା, ରାତି ହେଲା, ନାଟ ମଣ୍ଡପରେ ନାଟ ମନ୍ଦିରରେ ଯାଇକି ଯେତେବେଳେ କିଚକ ଆଗୁତୁଳା ଯାଇକି ଅଛି, ତା ପୂର୍ବରୁ ଭୀମ ଯାଇକି ବସିଛି ଜଗିକି। ଇଏ ଯେତେବେଳେ ଅନେଇଦେଲା, ଭୀମ ତାର ଲୁଗାପଟା ଓଢ଼ଣା ଭଳିଆ ପକେଇକି ବସିଛି, କିଚକ ଅନେଇଦେଲା, କହିଲା ହଉ ମୁଁ ଆସିବା ପୂର୍ବରୁ ତମେ ପଳେଇ ଆସିଲଣି, ଆହା କେଡ଼େ ଭାଗ୍ୟ, କହିକି ଯେତେବେଳେ ପାଖରେ ଯାଇକି ଧରି ପକେଇଲା, ଆରେ ବାମା, ବାମା ମାନେ ସ୍ତ୍ରୀକୁ ବାମା ବୋଲି କହନ୍ତି, ବାମା ବୋଲି ତ ଧରି ପକେଇଲା। ଭୀମ ଉଠିଲା, ବାମା ନୁହେଁ ବାମ ବୋଲି ଗର୍ଜିଲା କିଚକ, ଭୀମ କହିଲା ମୁଁ ବାମା ତୋ ବାମ, ମାନେ ତତେ ମାରିବି ଏଇକିଲା, ବାମା ନୁହେଁ ବାମ ବୋଲି ଗର୍ଜିଲା କିଚକ, ପ୍ରଭଞ୍ଜନ ପ୍ରହାରରେ ଯଶନ କିଚକ। ପ୍ରଭଞ୍ଜନ ମାନେ ପବନ, କିଚକ ମାନେ ବାଉଁଶ ଗଛ, ପବନ ହେଲେ ବାଉଁଶ ଗଛ ଯେମିତି କମ୍ପମାନ ହୋଇଥାଏ। ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିଲା, ନାଟ ମନ୍ଦିରରେ ଭୀମ କିଚକକୁ ବଧ କଲେ, ଏହା ସମ୍ପୂର୍ଣ୍ଣ ସତ୍ୟ।